ତମର ଯେତେବେଳେ ମନ ହେଲା ତମେ ମୋ ମାମା ପାପାକୁ ତମ ପାଖକୁ ନେଇଗଲ, ଆଉ ଏବେ ତମ ଇଚ୍ଛା ହେଲା ତମେ ମୋ ବାବାଙ୍କୁ କଷ୍ଟ ଦେଲ। ହେଲେ ଏମିତି ତମ ମନ ମାନି ସବୁବେଳେ କ'ଣ ଚଳିବ କି? ଯେମିତି ବି ହଉ ତମକୁ ସେ ଇଂଲିଶ ମିଡିୟମ୍ର ଜେଜେମାଙ୍କୁ ଠିକ୍ କରିବାକୁ ପଡ଼ିବ। ତମ ଜେଜେମାଙ୍କ ପାଇଁ ସେ ପ୍ରାର୍ଥନା କରୁଛି। ଡୋଣ୍ଟ ୱରି, ସେ ଠିକ୍ ହେଇଯିବେ। ତମେ କେମିତି ଜାଣିଲ? କାହିଁକିନା ଯିଏ ଢେର ସାରା ପ୍ରୋବ୍ଲେମ୍ରେ ଥାଇ ମଧ୍ୟ ଅନ୍ୟମାନଙ୍କର ଚିନ୍ତା କରୁଛି, ଭଗବାନ ତା ଡାକ ନିଶ୍ଚୟ ଶୁଣନ୍ତି। ଏ ବିଷୟରେ ଆଉ ଆଲୋଚନା କଲେ କିଛି ଫାଇଦା ହବ ନା। ସାର୍, ସାର୍ ପ୍ଲିଜ୍ ଆମ ବାବାଙ୍କ କେସ୍ ଲଢ଼ନ୍ତୁ। ସାର୍, ସାର୍ ପ୍ଲିଜ୍ ମାନି ଯାଆନ୍ତୁ, ମୋ ପାଇଁ ନହେଲେ ନାହିଁ, ମୋ ବାବାଙ୍କ ପାଇଁ, ସତରେ ଜିତ୍ ପାଇଁ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ପ୍ଲିଜ୍ ରାମକୁ କହି ତାଙ୍କ ଜେଜେମା ଯେମିତି ମୋ ପାଇଁ ବି ମୋ ବାବା ସେମିତି, ସେ ଆମ ଦୁନିଆ, ଆମ ଦୁଇ ଜଣଙ୍କ ଦୁନିଆକୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।